ଶୁଭରାତ୍ରି ସମସ୍ତ ଏଲ୍ଟିଆର୍ ଆଶାୟୀମାନଙ୍କୁ ଜୟ ଜଗନ୍ନାଥ। ସବୁ ଅପେକ୍ଷାର ଅନ୍ତ ଘଟିଲା, ଫେରିଲା ଏଲ୍ଟିଆର୍ ପୋଷ୍ଟ। ଆଜି OSSCର ନୋଟିସ୍ ଆସିଯାଇଛି। ସାରା ଓଡ଼ିଶାରେ ଟୋଟାଲ TGT ଓଡ଼ିଆ ପୋଷ୍ଟ 1984ଟି ଭେକେନ୍ସି ଅଛି। ତହିଁର 25% ପୋଷ୍ଟ ସାଂସନ୍ ହୋଇ 496ଟି ପୋଷ୍ଟ ବାହାରିଛି। ତତ୍ସହିତ ଅନ୍ୟ ସମସ୍ତ ପୋଷ୍ଟ ପୂର୍ବ ନୋଟିସ୍ ଅନୁଯାୟୀ ବାହାରିଛି। ଆସନ୍ତା ଶୁକ୍ରବାର ନଚେତ୍ ଶନିବାର ଭିତରେ ଆପ୍ଲାଏ ଡେଟ୍ ଆସିଯିବ। ତେଣୁ ଯେଉଁମାନେ ଏଲ୍ଟିଆର୍ ଆଶାୟୀ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରି ପାଠ ପଢ଼ିବେ ଏବଂ ଆପ୍ଲାଏ କରିବେ। ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ